କଲ୍ୟାଣୀଙ୍କ ପୀଠରେ 3 ଦିନ ବ୍ୟାପୀ ଜୀର୍ଣ୍ଣ ଉଦ୍ଧାର କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନସ୍ଥ ଚାନ୍ଦପୁର ଗ୍ରାମର ଇଷ୍ଟଦେବୀଙ୍କର ବହୁ ପୁରାତନ ମନ୍ଦିରର ଜୀର୍ଣ୍ଣ ଉଦ୍ଧାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ବିଶ୍ୱାସ ଏବଂ ଅନ୍ଧବିଶ୍ୱାସର ବିଜ୍ଞାନ ଦୁନିଆରେ କେଉଁଠି ନା କେଉଁଠି ଲୋକମାନଙ୍କ ଭଗବାନ ଉପରେ ବିଶ୍ୱାସ ରହିଛି ଏବଂ ଲୋକମାନେ ମଧ୍ୟ ପଣ୍ଡିତମାନଙ୍କ ତତ୍ତ୍ୱାବଧାନରେ ମାଙ୍କ ନିକଟରେ ନିଜକୁ ସମର୍ପଣ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏହି ଉତ୍ସବରେ ମହୁରୀ ରାଜା ଶ୍ରୀ ଅଶୋକ କୁମାର ନରେନ୍ଦ୍ର ଦେବଙ୍କ ଅଧ୍ୟକ୍ଷତାରେ, ପଣ୍ଡିତ ଶ୍ରୀ ଗଙ୍ଗାଧର ମିଶ୍ରଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଯଜ୍ଞ ବାଚସ୍ପତି ଶ୍ରୀ ଉମାବଲ୍ଲଭ ଦାସ, ପଣ୍ଡିତ ଶ୍ରୀ ଅଶୋକ କୁମାର ପାଢୀ, ଆମ୍ବପୁର ଗ୍ରାମର ପଣ୍ଡିତ ଶ୍ରୀ ଗଙ୍ଗାଧର ମିଶ୍ର, ଭାଗୀରଥୀ ମିଶ୍ର, ରବୀନ୍ଦ୍ରନାଥ ମିଶ୍ର ଏବଂ ପଣ୍ଡିତ ଶ୍ରୀ ଅକ୍ଷୟ କୁମାର ପାଢୀଙ୍କ ତତ୍ତ୍ୱାବଧାନରେ 3 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ଦିର ଜୀର୍ଣ୍ଣ ଉଦ୍ଧାର କାର୍ଯ୍ୟକ୍ରମରେ ମୁଖ୍ୟ କର୍ତ୍ତା ଭାବେ ଚାନ୍ଦପୁର ଗ୍ରାମର ଯୁବକ ସଭାପତି ଶ୍ରୀ ବାଲ୍ୟରାମ ଦଳେଇ, ଧର୍ମପତ୍ନୀ ପ୍ରିୟଙ୍କା ଦଳେଇ, ମଣ୍ଟୁ, ଅନିଲ, ମୁନ୍ନା, ଲିଲୁ, ପପି, ବାବୁଲା, ଟିକିନା, ମିଟୁ, ରାଜୁ, ସାଲୁ, ଶରତ, ବିକ୍ରମ, ଶିବରାମ ପ୍ରମୁଖ ଓ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଆୟୋଜନ କରାଯାଇଥିଲା। 6 ତାରିଖରେ ଅଙ୍କୁରାରୋପଣ, ମଣ୍ଡଳକରଣ, 7 ତାରିଖରେ ପୂଜାପାଠ, ବ୍ରାହ୍ମଣ ବରଣ, ଚଣ୍ଡୀପାଠ, ପାର୍ବତୀ ଅଗ୍ନି ସଂସ୍କାର ଅନୁଷ୍ଠିତ ହୋଇଯାଇଛି। 8 ତାରିଖରେ ନରସିଂହ ପୂଜା ହବନ, ମନ୍ଦିର ଭଗ୍ନ ପୂର୍ଣ୍ଣାହୁତି, ଶେଷରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନେକ ମାତ୍ରାରେ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଯୋଗଦାନ କରିଥିଲେ ଏବଂ ମା କଲ୍ୟାଣୀ ଦେବୀଙ୍କର ଆଶୀର୍ବାଦ ଏବଂ କୃପା ମଧ୍ୟ ଲାଭ କରିଥିଲେ। ମୋ ନାଁ ପଣ୍ଡିତ ଡକ୍ଟର ଗଙ୍ଗାଧର ମିଶ୍ର। ଆଜି ଓଡ଼ିଶାର ସାମାନ୍ୟ ଜୀବନରେ ମାଙ୍କ ମହିମା ଉପରେ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ବା କେଉଁ କ୍ଷମତା ଅଛି ଯେ ଆମେ ମାଙ୍କ ମହିମା ଉପରେ ବର୍ଣ୍ଣନା କରିପାରିବୁ? କିନ୍ତୁ ମୁଁ ପ୍ରଥମେ ସ୍ୱର୍ଗତ ନନା ପଣ୍ଡିତ ଜଗନ୍ନାଥ ମିଶ୍ରଙ୍କର ତତ୍ତ୍ୱାବଧାନରେ ମୋ ଭାଇମାନଙ୍କୁ ଧରି ତଥା ମୋର ସହପାଠୀମାନଙ୍କୁ ଧରି ଆଜି ମା କଲ୍ୟାଣୀଙ୍କ କାଳୁଆଙ୍କ ଜୀର୍ଣ୍ଣୋଦ୍ଧାର କାମଟି ସୁଚାରୁ ରୂପେ କରିପାରିଲି ବୋଲି ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ଏଥିପାଇଁ ଗ୍ରାମବାସୀମାନେ ମୋତେ ପୂର୍ଣ୍ଣ ସହଯୋଗ କରିଛନ୍ତି। ମହୁରୀ ରାଜା ମଧ୍ୟ ପୂର୍ଣ୍ଣ ସହଯୋଗ କରିଛନ୍ତି ତଥା ମୋ ପାର୍ଶ୍ୱରେ ମୋର ଛୋଟ ଛୋଟ ଭାଇମାନେ ମଧ୍ୟ ଠିଆ ହେଇଛନ୍ତି। ସେମାନେ ମଧ୍ୟ ମୋତେ ପୂର୍ଣ୍ଣ ସାହାଯ୍ୟ କରିଛନ୍ତି। ମୁଁ ପଣ୍ଡିତ ଶ୍ରୀ ଅକ୍ଷୟ କୁମାର ପାଢ଼ୀ। ଆଜି ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ କଲ୍ୟାଣୀ ଦେବୀ ନମସ୍ତୁତେ। ଆଜି ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଚାନ୍ଦପୁର ଗ୍ରାମରେ ମା କଲ୍ୟାଣୀଙ୍କ ପୀଠରେ ଜୀର୍ଣ୍ଣୋଦ୍ଧାର କାମ ଚାଲିଅଛି ଏବଂ ଯଜ୍ଞ ମଧ୍ୟ ହେଉଛି। କ'ଣ କହିବେ ଏହା ପରେ? ଦେଖନ୍ତୁ, ମହୁରୀରାଜ ପ୍ରତିଷ୍ଠିତ ଭଗବତୀ ମା ଜଗତଜନନୀ କଲ୍ୟାଣୀ ଦେବୀ ଏବଂ କାଳୁଆ ମାଙ୍କ ଏ ନୂତନ ଭବ୍ୟ ମନ୍ଦିର ତିଆରି ପାଇଁ ଜୀର୍ଣ୍ଣୋଦ୍ଧାର ନିମିତ୍ତ 11 ଜଣ ପଣ୍ଡିତମାନଙ୍କୁ ନେଇ ପଣ୍ଡିତ ଶ୍ରୀ ଅଶୋକ କୁମାର ପାଢ଼ୀ, ଉମାବଲ୍ଲଭ ଦାସ, ଅକ୍ଷୟ କୁମାର ପାଢ଼ୀ, ରାଜୀବ ଲୋଚନ ପାଢ଼ୀ, ଏମିତି ସମସ୍ତ 11 ପଣ୍ଡିତମାନଙ୍କ ଦ୍ୱାରା 6 ତାରିଖ ଦିନ ଅଙ୍କୁରାରୋପଣ, ମଣ୍ଡଳାଧିବାସ, 7 ତାରିଖ ଦିନ କର୍ମାରମ୍ଭ ଏବଂ ଚଣ୍ଡୀ ଯଜ୍ଞ, ଆଜି 8 ତାରିଖ ନୃସିଂହାର୍ଚନ ସହିତ ନୃସିଂହଙ୍କର ହବନ, ତା ସହିତ ମନ୍ଦିର ଭଗ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଏହି ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମରେ କର୍ତ୍ତା ରୂପରେ ବାଲ୍ୟରାମ ଦଳେଇ, ତାଙ୍କ ସ୍ତ୍ରୀ ପ୍ରିୟଙ୍କା ତଥା ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ଗଙ୍ଗାଧର ମିଶ୍ର, ଚାନ୍ଦପୁର ଗ୍ରାମର ଯିଏକି ପଣ୍ଡିତ ଗଙ୍ଗାଧର ମିଶ୍ରଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଅତି ଆନନ୍ଦ ଉଲ୍ଲାସର ସହିତ ଏହି ଭବ୍ୟ ଦୀର୍ଘଦିନ 3 ଦିନିଆ ବ୍ୟାପୀ ଚାଲିଥିବା ଏହି ଭଗ୍ନ ବିସର୍ଜନ ମନ୍ଦିର କାର୍ଯ୍ୟକ୍ରମର ଆଜି ତୃତୀୟ ଦିବସ। ବାଲିରାମ ଦଳେଇ, ଚାନ୍ଦପୁର ଗ୍ରାମ ନିବାସୀ। ଆଜି ଆପଣଙ୍କ ଗ୍ରାମରେ ମା କଲ୍ୟାଣୀ ଦେବୀଙ୍କ ମନ୍ଦିର ଜୀର୍ଣ୍ଣୋଦ୍ଧାର କାମ ଚାଲିଛି। ଏହି ପରିପ୍ରେକ୍ଷୀରେ ମହୁରୀ ରାଜା ଆସିଥିଲେ, ବିଭିନ୍ନ ପ୍ରକାର ପଣ୍ଡିତମାନେ ମଧ୍ୟ ଆସିଥିଲେ। କ'ଣ କହିବେ? ଆଜି 8/6/2025 ରବିବାର। ଆଜି ମାଆଙ୍କର ଭଗ୍ନ ପାଇଁ ସମୟ ନିର୍ଦ୍ଧାରଣ ହେଇଥିଲା। ସେ ଅନୁସାରେ ମା କାଳୁଆ ତାଙ୍କର ନିଜ ସ୍ଥାନ ଛାଡ଼ି ଅସ୍ଥାୟୀ ମଣ୍ଡପରୁ ଆସିଲେ ଏବଂ ମା ଠାକୁରାଣୀ ତାଙ୍କ ନିଜ ସ୍ଥାନରେ ଅଛନ୍ତି। ମନ୍ଦିର ଆଖପାଖ ଗ୍ରାମବାସୀ, ଆମର ହରିଚନ୍ଦ୍ର କଲୁସି ହେଉ, ଶିଅଳା ହେଉ, ପ୍ରତ୍ୟେକ ଗ୍ରାମବାସୀ, ବ୍ରହ୍ମପୁର ଲୋକ ସମସ୍ତେ ଆସିକି ଏଠାରେ ଦର୍ଶନ କରିଥାନ୍ତି। ମାଆଙ୍କର କୃପାରେ ସମସ୍ତେ ସହଯୋଗ କରି ଆମର ମନ୍ଦିର ଭଗ୍ନ ବିଶେଷ ମୌରୀ ରାଜା ମଧ୍ୟ ଆସିଥିଲେ, ତାଙ୍କ ଆଦେଶରେ ଭଗ୍ନ କରାଗଲା। ବୃଷଭ ଆସିଥିଲେ, ପଣ୍ଡିତ ଅଶୋକ ପାଢ଼ୀ, ପଣ୍ଡିତ ଗଙ୍ଗାଧର ମିଶ୍ର, ପଣ୍ଡିତ ଅନ୍ୟ ପଣ୍ଡିତ, 17 ଜଣ ପଣ୍ଡିତଙ୍କ ତତ୍ତ୍ୱାବଧାନରେ ଆମର ଏଇ ମନ୍ଦିର ଭଗ୍ନ କରାଗଲା। ସରକାରଙ୍କ ପକ୍ଷରୁ କ'ଣ ସହଯୋଗ ମିଳୁଛି? ସମସ୍ତେ ଆଜି ଯିଏ ଯାହା ଖୁସିରେ 101 ଟଙ୍କାରୁ ମ୍ୟାକ୍ସିମମ୍ 2 ଲକ୍ଷ 1, ଆଉ ଜଣେ 7 ଲକ୍ଷ 1, ସମସ୍ତେ ଯିଏ ଯାହା ଖୁସିରେ ମନ୍ଦିର ପାଇଁ ମାଆଙ୍କର ମହିମା ଦେଖିକି ସେମାନେ ସବୁ ଦାନ ଧର୍ମ କରି ଯାଇଛନ୍ତି। ଆଉ କେତେଜଣ ଗୁପ୍ତ ଦାନ ମଧ୍ୟ କରିଛନ୍ତି। ଧୀରେନ୍ଦ୍ର ପାତ୍ର। ଆପଣଙ୍କ ଗ୍ରାମରେ ଆଜି ମା କଲ୍ୟାଣୀଙ୍କ ମନ୍ଦିରର ଜୀର୍ଣ୍ଣୋଦ୍ଧାର କାମ ଚାଲିଛି। ଏଠାରେ ମୌରୀ ରଜା ମଧ୍ୟ ଯୋଗ ଦେଇଥିଲେ ଏବଂ ବିଭିନ୍ନ ପ୍ରକାର ପଣ୍ଡିତମାନେ ମଧ୍ୟ ଯୋଗ ଦେଇଥିଲେ। କ'ଣ କହିବେ? ଗ୍ରାମବାସୀ ମଧ୍ୟ ଉତ୍ସାହିତ ଅଛନ୍ତି, ଏହା ଉପରେ କ'ଣ କହିବେ? ନା, ସ୍ୱର୍ଗତ ଜଗନ୍ନାଥ ମିଶ୍ର, ତାଙ୍କର ସୁପୁତ୍ର ଗଙ୍ଗାଧର ମିଶ୍ର, ବହୁତ ଦିନ ତାଙ୍କର ଆଶା ଆକାଂକ୍ଷା ଥିଲା ମନ୍ଦିରର କିପରି ଉନ୍ନତି କରିବା ପାଇଁ ଗ୍ରାମବାସୀଙ୍କ ପ୍ରରୋଚନାରେ ସେମାନେ ଆଶା ରଖିଥିଲେ। କିନ୍ତୁ ମାଆଙ୍କର ସେ ସମୟ ବର୍ତ୍ତମାନ ଆସିଲା, ଯାହାଫଳରେ ଆଜି ଗ୍ରାମବାସୀ ଏତେ ଆନନ୍ଦ ହେଉଛନ୍ତି। ଗୋଟେ ସାଧାରଣ ଛୋଟିଆ ପିଲା ଯିଏକି ଆମ ପେଟର ପୁଅ ବୋଲି କହିଲେ ମାନେ ଅସମ୍ଭବ ହେବନି, ଗୋଟେ ସାଧାରଣ, ତାକୁ ଭଗବାନ କ'ଣ ପ୍ରରୋଚନା, କ'ଣ ଆଶୀର୍ବାଦ, କ'ଣ ପ୍ରେରଣା ଦେଉଛନ୍ତି। ବାଲ୍ୟରାମ ଦଳେ ଭଳି ଜଣେ ଲୋକ କିଏ ବି ଭାବିନଥିଲା ଏଡ଼େ ବଡ଼ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ଭବିଷ୍ୟତରେ ମାଆଙ୍କର କ'ଣ ହେବ ସେ କଥା ସେ ମାଆଙ୍କୁ ଜଣା। କିନ୍ତୁ ସେ ଯାହା ହଉ, ଏ ତ ଏଡ଼େ ବଡ଼ କାର୍ଯ୍ୟ କରିବା ପାଇଁ ଗଙ୍ଗାଧର ମିଶ୍ର ଏବଂ ବାଲ୍ୟରାମ ଦଳେ, ଏ ଆଶା ଆମେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। କିନ୍ତୁ ମା କରନ୍ତୁ, ଭବିଷ୍ୟତରେ ଆମ ଗାଁର ମଙ୍ଗଳ ହେଉ, ମାଆଙ୍କର ଉନ୍ନତି ହେଉ ଏବଂ ଗାଁର ସବୁ ସମସ୍ତ ପରିବାର ସୁଖ ଶାନ୍ତିରେ ରୁହନ୍ତୁ।